ଜୟ ଜଗଦ୍ଗୁରୁ, ବିଶ୍ୱଗୁରୁ, ସମସ୍ତ ପ୍ରକାର ଦେବାଦେବୀଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଋଷିମୁନି ସାଧୁସନ୍ଥଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପରମେଶ୍ୱର ପରମ ଦେବୀ, ଆରାଧ୍ୟ ଦେବୀ ମା ପରମ ବୈଷ୍ଣବୀ ମା ଶାରଳାଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ। ଗୁରୁ ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ, ବଳରାମ, ପଞ୍ଚ ମହାପୁରୁଷଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରିନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୈବଲ୍ୟ ଦାତା, ଭକ୍ତବତ୍ସଳ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଏକ ଅଭିନ୍ନ। ତେଣୁ ଉଭୟ ଜଗନ୍ନାଥ ଓ ପଞ୍ଚସଖାଙ୍କ ଭକ୍ତି ନିବେଦନ କରୁଛୁ ଧ୍ୟାନ ପୀଠରୁ ଅଧମ ଅରକ୍ଷିତ ଦାସ, ପ୍ରେମସାଗର ବାବା ଅରକ୍ଷିତ ଦାସ ଜି ମହାରାଜ। ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ସାଧୁବାଦ, ଧନ୍ୟବାଦ। ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଚିନ୍ତା ଚେତନା ଦେଇ ଆମେ ଗତି କରୁଛେ। ସମୟ କାଳ ବେଳ ନେଇ, ନିୟତିର କର୍ତ୍ତୃତ୍ୱକୁ ନେଇ ଆମେ ମଣିଷ ଜୀବନ ଯାପନ କରୁଛେ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ଭାଗବତ କହୁଛନ୍ତି, ଅନେକ ଜନ୍ମ ତପ ଫଳେ ଏ ମନୁଷ୍ୟ ଜନ୍ମ ରବି ତଳେ। ତେଣୁ ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ଆମର ହେଇଛି, ଏକ ଦୁର୍ଲଭ ଜନ୍ମ। ଏ ଜନ୍ମରେ ଆମେ ସବୁକିଛି ପ୍ରାପ୍ତି ହେବାର ଅଛି। ମୁଖ୍ୟତଃ ମଣିଷ ଜୀବନର ମୁଖ୍ୟ ପ୍ରାପ୍ତି ଭଗବତ ପ୍ରାପ୍ତି। ଭଗବାନଙ୍କର କଥା ଗାଥାରେ ଏବଂ ଭଗବାନ ଭଗବତ ପ୍ରାପ୍ତି ପାଇଁ ମଣିଷ ଆଇଛି। ମଣିଷ ଆସିନାହିଁ, ଏଇ ଜନ୍ମଟା ପାଇନାହିଁ କେବଳ ଗୁଡ଼ିଏ ଧନ, ଟଙ୍କା, ରୂପ, ବଳ, ବୟସ ଭିତରେ ମଜି ରହିବା ପାଇଁ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ। ତେଣୁ ମନୁଷ୍ୟ ଜନ୍ମରେ ଭାବ ଯଦି ଗୋବିନ୍ଦେ କରେ ଭାବ, ଭଗବତ ଭାବନା କରିବା ପାଇଁ ମନୁଷ୍ୟ ଆସିଛି। ସେ ଦୃଷ୍ଟିରୁ ମହାପୁରୁଷମାନଙ୍କର ଲେଖା କଥା ଗାଥା, ଯେଉଁ ଯେଉଁ ମହାପୁରୁଷମାନେ ଯାହା କହିଯାଇଛନ୍ତି, ତାକୁ ଅନୁକରଣ ଅନୁସରଣ କରି ଜୀବନ ବିତଉଛୁ ଆମେ। ସମସ୍ତଙ୍କୁ ଆମର ନିବେଦନ, କୌଣସି କଥାରେ, କୌଣସି ଗାଥାରେ, କହିବା ଶୈଳୀରେ, କହିବା ଭାବରେ କୌଣସି ଜାଗାରେ କିଛି ଦୋଷ ତ୍ରୁଟି ରହିଗଲେ କ୍ଷମା କରିବେ। କାରଣ ମନୁଷ୍ୟ ମାତ୍ରକେ ତ ଦୋଷ ତ୍ରୁଟି ରହିବ, ତେଣୁ ମାର୍ଜିତ ହେବା ଦରକାର। ଆମେ କିନ୍ତୁ ଲୋକମାନଙ୍କୁ ଏଇ କଥା କହୁଛୁ ଯେ ଜଗନ୍ନାଥ ବା ପଞ୍ଚସଖା ଏ ଦେଶର, ବିଶ୍ୱର, ଭାରତର। ଜଗନ୍ନାଥ ତ ଉତ୍କଳରେ ନୁହନ୍ତି କି ଭାରତର ନୁହନ୍ତି କି ବିଶ୍ୱର ନୁହନ୍ତି, ସେ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। 14 ବ୍ରହ୍ମାଣ୍ଡ 21 ପୁରା ଉର୍ଦ୍ଧ୍ୱରେ ବି ସେ ମାଲିକ। ତେଣୁ ମହାପୁରୁଷ କହିଲେ, ଜୟ ଜୟ ଅନାଦି ପରମ ବ୍ରହ୍ମ ଅଣାକାର ସ୍ୱାମୀ ଶ୍ରୀ ନିରଞ୍ଜନ, ପୁନାନନ୍ଦ ପ୍ରଭୁ ପରମ ଗତି, ଅରୂପ ଅଭୟ ପରମ ଜ୍ୟୋତି। ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ, ଦାରୁ ବ୍ରହ୍ମ ରୂପେ ରତ୍ନ ବେଦୀରେ, ଅନାଦି ଅବ୍ୟକ୍ତ ରୂପାନନ୍ଦ ପ୍ରଭୁ ଅଲେଖ ଅଭୟ ସଚ୍ଚିଦାନନ୍ଦ। ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ, ଚକାନୟନ କାଳିଆ ସାହାନ୍ତ। ନମସ୍ତେ ଦେବ ନୀଳଗିରିନାଥ, ନମସ୍ତେ ଅନାଥ ଜନଙ୍କ ନାଥ। ପ୍ରକୃତି ରୂପରେ ପୁରୁଷୋତ୍ତମ, ଅନାମ ବ୍ରହ୍ମ ମୂରତି ହେ ନମ। ରୂପ ବ୍ରହ୍ମ ପ୍ରଭୁ ନିରାକାର, ସୃଷ୍ଟିରଞ୍ଜନେ ନାନା ଅବତାର। ଚତୁର୍ଦଶ ପୁର ତୋର ଅଭିଯାନ, ଶ୍ରୀ ଜଗନ୍ନାଥ ପତିତ ପାବନ। ଅରୂପରୁ ରୂପ ହେଲା ପ୍ରକାଶ, ଜଡ଼ ଚେତନ ପୁର ଚତୁର୍ଦଶ। ବଡ଼ ଦେଉଳ ରତନ ବେଦୀରେ, ଲୀଳା କରୁଛ ଯୁଗ ଯୁଗାନ୍ତରେ। ପ୍ରଭୁ ତୋର ନିଶ୍ୱାସରୁ ଜାତ ପବନ, ତହୁ ଜାତ ସରବ ସୁରଗଣ। ଶିଭୁଜରୁ ଜାତ ଶେଷ ଅନନ୍ତ, ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ରରୁ ଉଦିତ। ବ୍ରହ୍ମା ବିଷ୍ଣୁ ଆବର ମହେଶ୍ୱର, ତୋହ ସଂକଳ୍ପରୁ ହେଲେ ବାହାର। ଏ ଅବତାର ମାନ ଅଛନ୍ତି ଯେତେ, ତୋହ କଳାରେ ଆସିଲେ ସମସ୍ତେ। ଦାରୁ ମୂରତି ହେ କଳା ଆବଦନ, ରୂପ ଶୋଭା କେ କରିବ ବର୍ଣ୍ଣନ। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ। ଜଗନ୍ନାଥ ହିଁ ସବୁ ଆଉ ସର୍ବ। ତେଣୁ ଏଇ ଜଗନ୍ନାଥ ହିଁ ଏଇ ମାଳିକା ବିଚାରର ମୁଖ୍ୟ ପ୍ରସଙ୍ଗ। ଆଉ ଅଚ୍ୟୁତ ହେଉଛନ୍ତି ଜଗନ୍ନାଥଙ୍କର। ଜଗନ୍ନାଥ ଅଚ୍ୟୁତ ଏକ ଅଭିନ୍ନ, ନ ଅଚ୍ୟୁତ ଅଚ୍ୟୁତ। ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଅଚ୍ୟୁତ ଏବଂ ପ୍ରଭୁକୁ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ବର ମାଗି ଛାଡ଼ିଛନ୍ତି। ସେ ନ ଚ୍ୟୁତ, ତାଙ୍କ ବାକ୍ୟ କେବେ ଚ୍ୟୁତ ହେବ ନାହିଁ। ପୃଥିବୀ ଫାଳ ହେଲେ ହିଁ ହେବ ଅଚ୍ୟୁତ ବାକ୍ୟ, ଅନ୍ୟଥା ନହିବ। ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ। ତେଣୁ ତାଙ୍କ ବାକ୍ୟ ବାଣୀର ନିୟତି ଯାହା ସେ କହିଛନ୍ତି ତାହା ସତ୍ୟ। ଏଇ ମାଳିକାକୁ ନେଇ ପ୍ରଶ୍ନବାଚୀ ଆସେ, ମାଳିକା ମାଳିକାଟା କ'ଣ? କାହିଁକି ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକା ଏତେ ଲେଖିଲେ? ତାର କାରଣ କ'ଣ? କାରଣକୁ ତ ନେଇ ବିଭିନ୍ନ କଥା ଆସିପାରେ, କିନ୍ତୁ ଗୋଟିଏ କଥା ମୁଁ କହିବି, ସେ କାରଣ ନଥାଇ ରଘୁନାଥ। ସେ ଇଏ ଭବିଷ୍ୟତ କଥା କହିବା ପାଇଁ କଳିଯୁଗରେ ହିଁ ଅବତାରୀ ପୁରୁଷରେ ଆସେ ଭାବେ ପ୍ରକଟିତ ହେଇଛନ୍ତି ଉତ୍କଳ ଧାମରେ ଏବଂ ସ୍ୱୟଂ ଗୋଲଖନାଥ ସେ ବୋଲି ତାଙ୍କୁ ପ୍ରମାଣିତ କରାଯାଏ। ଯିଏ ଅଷ୍ଟଗୁଜରୀ ଭଳି ପଦ ରଚନା କରିଛନ୍ତି, ଶରଣ ପଞ୍ଜର ଭଳି ପଦ ଏବଂ ଶରଣ ପଞ୍ଜର ପଞ୍ଜରା ଆଦି ଯେଉଁ ରଚନା କରିଛନ୍ତି, ତାକୁ ଯଦି କେହି ପ୍ରକୃତ ମନନ କରି ପଠନ କରିବ, ସେ ଠିକ୍ ଜାଣିପାରିବ ଏ ମହାପୁରୁଷ ଅବତାରୀ କିଭଳି ଅବତାରୀ ପୁରୁଷ ଥିଲେ। ମାଳିକା ମାଳିକା କହିଲେ ଆପଣମାନେ ବୁଝୁଛନ୍ତି ମାଳିକା। ଆପଣ ଏଇ ଗୋଟେ ଶବ୍ଦ ଅର୍ଥରେ ବୁଝିଲେ। ମାଳିକାକୁ ନଉଟ ଦେଲେ ହେଉଛି କାଳିମା। ମାଳିକାର ଅର୍ଥଟାକୁ ନେଇଦେଲେ ଗୋଟାଏ ଜାଗାରେ ମହାପୁରୁଷମାନେ କହୁଛନ୍ତି ଓଲଟା ଜପ, ମରା ମରା, ମରାକୁ ନଉଟ ଦେଲେ ରାମ ହେଇଗଲା। ତେଣୁ ମାଳିକାକୁ ନଉଟ ଦେଲେ କାଳିମା ହେଉଛି। ତେଣୁ ତମ ମଣିଷ ସମାଜରେ ଯେତେବେଳେ କଳୁଷିତ କାଳିମା ଭରପୁର ଭାବରେ ପରିପୂର୍ଣ୍ଣ ହେବ, ଏ ମାଳିକା ସେ କଳୁଷିତ ଧନ କରିବା ପାଇଁ, ଚେତାବନୀ ବାଣୀ ଶୁଣେଇବା ପାଇଁ ଏ ମାଳିକା ହେଇଛି। ମାଳିକା ମାଳିକାକୁ ନଉଟିଲେ ପୁଣି ହେଉଛି କାଳିମା। ଯେ କଳୁଷିତ କାଳିମା ଯେଉଁମାନଙ୍କ ଦେହରେ ଭରି ରହିଥିବ କାମ, କ୍ରୋଧ, ଲୋଭ, ମଦ, ମତ୍ସର, ଅହଙ୍କାର, ଗର୍ବ, ଦମ୍ଭ, ମୁକାର, ମୁଁ ବଡ଼, ମୁଁ କାର, ମୁଁ ବେଶୀ ଜାଣିଛି, ମୁଁ ବେଶୀ କରିଛି, ମୁଁ ବଡ଼, ମୁଁ ବହୁତ କିଛି କରିପାରିବି, ମୋ ଠାରୁ କେହି ଇଏ ନାହିଁ, ମୁଁ ଜ୍ଞାନୀ, ମାନି, ଧନୀ, ମୁଁ ଅମକ, ଏ ଯେଉଁ କଥା, ଏଇ ମୁଁ ଶବ୍ଦ ଯାହା ପାଖରେ ଥିବ, ମାଳିକା ତାକୁ ଖାଇବ କାଳିକା। ସେଇ ମାଳିକାର ବିପରୀତ ଅର୍ଥ ହେଉଛି କାଳିମା। ତେଣୁ ତମ ଭିତରେ କଳୁଷିତ କାଳିମା ନ ଗଲେ ତମକୁ ସେଇ କାଳିମା ହିଁ ଖାଇଦେବ। କାଳିମା ବୋଲି କେହି ଆସିବନି, କାଳିମା ଖାଇଦେବ। କଥାରେ ଅଛି, କଲିକତାର ଯେଉଁ କାଳି ସେ ଦେବ ତିନି ରଡ଼ି। ସେ ରଡ଼ି କାହିଁକି ଦେବେ ନା, ସେ ଯୁଗାନ୍ତ ଶେଷ ବେଳକୁ, ସେ ଯେତେବେଳେ ଯୁଗର ଅନ୍ତିମ ସମୟ ଘଟିବ, କଲିକତାର କାଳି ତିନି ରଡ଼ି ଦେବେ। ସେଇ ରଡ଼ି ଶୁଣି ଯୋଗିନୀ କାତାୟିନୀ 85 ଗଣ, 64 ଯୋଗିନୀ ଗଣ, ନବକୋଟି କାତାୟିନୀ ଗଣ, ଯେତେ ସବୁ ଦେବାଦେବୀ ଥିବେ ସବୁ ଜାଗ୍ରତ ହୋଇ ଉଠିବେ। କାରଣ ସେ ଜାଣିବେ ଯେ ଏ ସମୟଟା ନିହିତ ହେଲା, ଡାକରା ହେଲା ମହାକାଳୀଙ୍କର, ମହାକାଳୀ ଡାକୁଛନ୍ତି, ତେଣୁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ମାଳିକା ଭଲ ବାଟରେ ଯିବା ପାଇଁ ମାଳିକା ଦର୍ଶେଇଥାଏ। ଆପଣଙ୍କର ସ୍କୁଲ କଲେଜରେ ଗୋଟେ ଘଣ୍ଟି ଥାଏ। ଯେତେବେଳେ ସେ ଘଣ୍ଟି ପୂର୍ବ କାଳରେ, ଏବେ ବଦଳିଲାଣି, ଏବେ ଚେତନା ବଦଳିଛି, ଲୋକମାନଙ୍କର ଗତି ମୁକ୍ତି ବଦଳିଛି, ଲୋକମାନଙ୍କର ମତ ବଦଳିଛି, ବିଜ୍ଞାନ ଯୁଗରେ ବିଭିନ୍ନ ମଡ଼େଲ ଚେଞ୍ଜ ହେଇଛି। କିନ୍ତୁ ମାଳିକା ଗୋଟେ ସ୍କୁଲରେ ଘଣ୍ଟି ଥାଏ। ସେ ଘଣ୍ଟି ଯେତେବେଳେ ବାଜେ, ସେ ଘଣ୍ଟି ବାଜିଲା କ୍ଷଣି ସ୍କୁଲର ଛାତ୍ରଛାତ୍ରୀମାନେ ସତର୍କ ହେଇଯାଆନ୍ତି ଯେ ଇ କେଉଁ ଅଙ୍କରେ କେଉଁ କେଉଁ ପିରିୟଡ଼ରେ କେଉଁ ଅଙ୍କ, ସାହିତ୍ୟ, ଇଂରାଜୀ ଆସିବ, ଇତିହାସ ଆସିବ, ସେ କେଉଁ ଶିକ୍ଷକ ତାଙ୍କୁ ପଢ଼େଇବେ, ସେଥିପାଇଁ ସେ ସଜାଗ ହେଇଯାଏ, ସେ ଜାଗ୍ରତ ହୁଅନ୍ତି। ସେମିତି ମାଳିକା ରୂପକ ସତର୍କ ଘଣ୍ଟି ଇଏ ଆମକୁ ଗୋଟେ ସତର୍କ କରିଛି। ଆଗକୁ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଦୁଃଖ ସୁଖ, ଭଲ ମନ୍ଦ ଆସୁଛି। ହେ ମଣିଷ, ସେଥିରୁ ବର୍ତ୍ତିବା ପାଇଁ ତୁ ସଜାଗ ହୋ, ସଚେତନ ହୋ ଏବଂ ଦୃଢ଼ ହୋ, କର୍ମ ତତ୍ପର ରହ। ଇଏ ହେଉଛି ସତର୍କ ଘଣ୍ଟି। ସ୍କୁଲ କଲେଜରେ ଅଛି ସେ ଘଣ୍ଟି। ତାକୁ ସେଇ ଯୋଗୁଁ ମାଳିକାର ଅନ୍ୟ ଗୋଟିଏ ନାଁ ଅଛି ନିର୍ଘଣ୍ଟ ଶବ୍ଦ, ଅର୍ଥାତ ନିର୍ଘଣ୍ଟ, ସେ ଘଣ୍ଟଟା ବାଜିଲେ ଶବ୍ଦ। ମାଳିକା ରୂପକ ଘଣ୍ଟି ବାଜୁଛି ମାନେ ଲୋକ ସତର୍କ ରହିବା ଦରକାର। କିଏ କ'ଣ କହୁଛି, କିଏ କ'ଣ କରୁଛି ଅଲଗା କଥା। ଏକ ସମୟର ଚେତନା ନ ଆସିଲେ କେବେ କୌଣସି ଜିନିଷର ବିଶେଷ ପରିବେଷଣ କରି ହେଇପାରେ ନାହିଁ। ଯେଉଁ ଗୋଟେ ବଡ଼ ବିବାହଘର ଜଣଙ୍କର ନହେଲେ ତାର ରୋଷେଇ ବାସ, ହଣ୍ଡା ହାଣ୍ଡି, ଷ୍ଟେଜ୍ ଏତେ କାହିଁ କାମ ହେଉଛି ନା ସେଇ ବିବାହଟା ପାଇଁ। ସେମିତି ମାଳିକା ବର୍ତ୍ତମାନ ବହୁମୁଖୀ କଥା ଆଲୋଚନା ହେଉଛି, ମାନେ ଏ ମାଳିକା ଦେଇ ଅନେକ ଗୁଡ଼ିଏ ଘଟଣା ଘଟିବାକୁ ଯାଉଛି, ଘଟୁଛି, ଘଟିଥିଲା, ଘଟିବାକୁ ଯାଉଛି, ଘଟିବ ମଧ୍ୟ, ଘଟିଛି ମଧ୍ୟ। ତେଣୁ ମାଳିକା ବହୁ କ୍ଷେତ୍ରରେ ବହୁ କଥା ସାମଞ୍ଜସ୍ୟ ରଖିଥିଲେ ମଧ୍ୟ କେତେ ଗୁଡ଼ାକ ମାଳିକାକୁ ନେଇ ପ୍ରକ୍ଷିପ୍ତ ବିକ୍ଷିପ୍ତ ବାଣୀ ଶୁଣାଉଛନ୍ତି, ସମସାମୟିକ ବାଣୀ, ସେଇଟା ଠିକ୍ ନୁହେଁ। କିନ୍ତୁ ମାଳିକା କେବେ ଭୁଲ ନୁହେଁ। ଦ୍ୱିତୀୟତଃ, ମାଳିକା ଏକ ସତ୍ୟ ନିଘଣ୍ଟ। ମା ମାନେ ମା ମହାମାୟା। ଏ ସୃଷ୍ଟିଟା ଯେତେବେଳେ ଆରମ୍ଭ ହେଲା, ଅର୍ଜୁନକୁ ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇଲେ, ଆପଣମାନେ ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଦେଖିଛନ୍ତି। ବିଶ୍ୱରୂପ ଦେଖିଲା ପରେ ଅର୍ଜୁନ ଚକିତ ହୋଇ ପ୍ରଭୁଙ୍କୁ କରପତ୍ର ଯୋଡ଼ିଲା। ପ୍ରଭୁ, ଏ ବିଶ୍ୱମୂର୍ତ୍ତିରେ ମୁଁ ଆପଣଙ୍କର ସବୁ ଦେଖି ସାରିଲେଣି, ମୋତେ ଭୟ ଲାଗୁଛି। ଆପଣ ପୁଣି ସେଇ ପୂର୍ବ ଭଳି ସେଇ ରୂପ ଧାରଣ କରନ୍ତୁ, ମୁଁ ନିଜକୁ ସମ୍ଭାଳି ପାରୁନି। ଭଗବାନ ପୂର୍ବ ଭଳି ରୂପ ହେଲା ପୂର୍ବରୁ କହିଲେ, କହିଲେ, ଅର୍ଜୁନ, ଏଇ ଯେଉଁ ବିଶ୍ୱରୂପ ମୋର ତୁ ଦେଖିଲୁ, ଇଏ ବିଶ୍ୱରୂପ ଯୋଗମାୟା ବଳରେ ମୁଁ କରିଥାଏ। ତାମାନେ ଏଠି ଯୋଗମାୟା ହେଉଛି ମା, ଶବ୍ଦ ହେଉଛି ଆଦିଶକ୍ତି, ମହାମାୟୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଏ ମା ଶବ୍ଦଟି ହେଉଛି ମାଳିକା। ତେଣୁ ଇଏ ପ୍ରଳୟଙ୍କରୀ କଥା ଗାଥା ଯେତେ ସବୁ ଅଛି, ଏ ମହାମାୟାଙ୍କ ଦ୍ୱାରା କରାଯିବ। ତେଣୁ ମହାମାୟା ମାୟାରେ ଇଏ ସୃଷ୍ଟିର ବିନାଶ ହେବ। ଏଠି ସେଇ ଯୋଗୁଁ କୁହାଗଲା ଯେ ଯୋଗମାୟା ଯୋଗ କରିବେ, ଯୋଗୀ ହୋଇବେ ବଣା। ଜଗି ଯେ ପାରିବ ତ୍ରିକୂଟ, ପାଇବ ସେ ଠିକଣା। ଏ ବହୁତ କଥା। ତେଣୁ ଯୋଗମାୟା ଯୋଗ କରିବେ, ଯୋଗୀ ହୋଇବେ ବଣା। ତେଣୁ ମାଳିକା ମ ଅକ୍ଷରେ ମା, ଳି, ଲୟ, ସୂତ୍ର, ଲୀଳା ଭଗବାନଙ୍କର ଯୁଗକୁ ଯୁଗ। ଏଇ ମତେ ପରମାନନ୍ଦ ଜଗତେ ଲୀଳା ବିଦ୍ୟୁତେ କଳେବର ଦେବ ମାନବ ଅଗୋଚର। ତେଣୁ କଳିଯୁଗରେ ସେ କଳ୍କି ଅବତାର ହେବେ ନା ସ୍ୱତନ୍ତ୍ର। ତେଣୁ ଲୀଳା କରିବା ପାଇଁ ଆସିବେ ଗୋଟେ ଲୀଳା, ଯେମିତି ରାମ ରୂପରେ ଆସି ଲୀଳା କଲେ, କୃଷ୍ଣ ରୂପରେ ଆସି ଲୀଳା କଲେ, ବିଭିନ୍ନ ରୂପରେ, ସେମିତି କଳ୍କି ରୂପରେ ଆସି କଳ୍କି ଲୀଳା କରିବେ। ଆଉ କଳ୍କି ଲୀଳା କାହା ସମ୍ପ୍ରଦାୟ ଭିତରେ କୌଣସି ଗୋଷ୍ଠୀ